ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 163ତମ ଜୟନ୍ତୀ ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ପାକ୍ଷିକ ପତ୍ରିକା କୋଶଲ ଆଇଟମ୍ ପକ୍ଷରୁ ଅନୁଷ୍ଠିତ ହୋଇଥିବା ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ପ୍ରଫେସର ଘନଶ୍ୟାମ ଦାସ ସ୍ମାରକୀ ପ୍ରବନ୍ଧ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ କୋଶଲ ଆଇଟମ୍ ପକ୍ଷରୁ ଆୟୋଜିତ ଏକ ପ୍ରାଧାନ୍ୟ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଛି। ବରଗଡ଼ର ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଶ୍ୟାମସୁନ୍ଦର ପଟ୍ଟନାୟକ, ମୁଖ୍ୟ ବକ୍ତା ରୂପେ ସ୍ୱଭାବ କବି ପୈପୁତ୍ର ତଥା ସାହିତ୍ୟିକ ସାଧକ ମନୋରଞ୍ଜନ ମେହେର, ସମ୍ମାନିତ ଅତିଥି ରୂପେ ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀ ଏବଂ ରାଜ୍ୟପାଳ ସମ୍ମାନିତ ଶିକ୍ଷକ ବୈଷ୍ଣବ ଭୋଇ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଏବଂ କନିଷ୍ଠ ବର୍ଗର ମୋଟ 12 ଜଣ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ। ଏତଦ୍ବ୍ୟତୀତ ଦାରିଦ୍ର୍ୟତାର ଅନ୍ତରାୟ ସତ୍ତ୍ୱେ ଆଗ୍ରହ ଓ ନିଷ୍ଠାର ସହ ପାଠ ପଢ଼ି ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ଶକ୍ତିନଗର ସରକାରୀ ପ୍ରାଥମିକ ବିଦ୍ୟାଳୟର 3 ଜଣ ଛାତ୍ର ପ୍ରିନ୍ସ ବେହେରା, ହୃଷିକେଶ ମହାନନ୍ଦ ଏବଂ ପ୍ରଦୀପ ରଣାଙ୍କ ପ୍ରଫେସର ଘନଶ୍ୟାମ ଦାସଙ୍କ ମେଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦାରିଦ୍ର୍ୟ ଯୋଗୁଁ ଶିକ୍ଷାରୁ ବଞ୍ଚିତ ହେଲାବେଳେ ଗଙ୍ଗାଧର ମେହେରଙ୍କୁ ପ୍ରୋତ୍ସାହିତ କରିଥିବା ତାଙ୍କ ଶିକ୍ଷକ ସ୍ୱର୍ଗତ ଲକ୍ଷ୍ମଣ ମିଶ୍ରଙ୍କ ସ୍ମୃତିରେ ତାଙ୍କ ବଂଶଧର କେଦାରନାଥ ମିଶ୍ର ଏହି ମେଧାବୀ ପିଲାମାନଙ୍କୁ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ଏବଂ ପ୍ରଣୟ ବଲ୍ଲବୀର ପୁସ୍ତକ ଉପହାର ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ସ୍ୱାଗତ ସମ୍ଭାଷଣ ସହ କୋଶ ଲାଇଟିମ୍ ସମ୍ବାଦପତ୍ରର ସମ୍ପାଦକ ସଞ୍ଜୀବ କୁମାର ମହାପାତ୍ର ସମଗ୍ର ବରଗଡ଼ ଜିଲ୍ଲାରେ ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ପ୍ରଫେସର ଘନଶ୍ୟାମ ଦାସ ସ୍ମାରକୀ ପ୍ରବନ୍ଧ କୁଇଜ୍ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରାଇଥିଲେ। ଆହୁରି ମଧ୍ୟ ସେ କହିଥିଲେ ଯେ ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ ହେଉଛି ଆମର ଉତ୍ତର ପିଢ଼ି ଏହି ମନୁଷ୍ୟ ଦ୍ୱୟଙ୍କୁ ଚିହ୍ନନ୍ତୁ ଏବଂ ସେମାନଙ୍କ କୃତି ସମ୍ପର୍କରେ ଅବଗତ ହୁଅନ୍ତୁ। ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଶ୍ୟାମସୁନ୍ଦର ପଟ୍ଟନାୟକ ପିମ୍ପୁଡ଼ିର କାହାଣୀ ମାଧ୍ୟମରେ ପିଲାଙ୍କୁ ନିଜ ଭିତରର ଭୟକୁ ହଟାଇ ପ୍ରତିଯୋଗିତାରେ କ୍ଷେତ୍ରକୁ ଉତରିବାକୁ ପ୍ରଚୋଦିତ କରିଥିଲେ। ମୁଖ୍ୟ ବକ୍ତା ମନୋରଞ୍ଜନ ମେହେର ସ୍ୱଭାବ କବିଙ୍କ କାନ୍ତ କବି ବୋଲି ଅଭିହିତ କରିଥିଲେ। ସମ୍ମାନିତ ଅତିଥି ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀ କହିଥିଲେ ଯେ ଅତୀତକୁ ଭୁଲି କେହି ଆଗକୁ ଯାଇପାରେନି, ତେଣୁ ଆମର ଅତୀତର କଳା, ସାହିତ୍ୟ, ସଂସ୍କୃତି ଆଦିକୁ ଯେଉଁମାନଙ୍କ ଅବଦାନ ରହିଛି ତାଙ୍କ ପ୍ରତି କୃତଜ୍ଞ ହେବା ସହ ତାଙ୍କ ଅବଦାନକୁ ଆମେ ସ୍ମରଣରେ ରଖିବା ସର୍ବଦା ଆବଶ୍ୟକ। ଏହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ପଣ୍ଡିତ ଗୋପବନ୍ଧୁ ପୁରୋହିତ। ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ ଜ୍ୟୋତ୍ସ୍ନାମୟୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।